हेलो सांग मैंने आउ गोटे मिनी ब्लॉग नुहे ये मोर टे लंग वीडियो हो तो लंग वीडियो को आपण स्वागत करुच्ची मो भाग्यश्री बहुत दिन पर आज मुझे लंग वीडियो अपलोड कली तो केमी कौन लगुच आप निश्चिंत कमेंट माध्यम जन मोर ये ठाकुर पूजा सारिकी देखे तो मो पु बसिक पाठ पढ़ुची ता बाबा सहित तो से आज संडे जेहेतु सी पाठ पढ़ाऊे बसिकी तो मोर टे अधा काम सरीगला से ମୁଁ ଆସି ଦେଖିଲି ତ ମୋ ରୋଷେଇ ଘରେ ସବୁଯାକ କାମ ଅଧା ଅଧି ଉପରକୁ ସରିଗଲାଣି କାରଣ ଆଜି ଆମର ଗୋଟେ ଶ୍ରାଦ୍ଧ ଅଛି ସେଥିପାଇଁ ଆମର ରୋଷେଇ ଫଟାଫଟ ହେଇଯାଇଛି। ଘରେ ଶ୍ରାଦ୍ଧ ଦିଆ ହୁଏନି ମନ୍ଦିରରେ ଦିଆ ହେଇଥିଲା କେବଳ ଘରେ କାକ ବଳି ଦିଆହେବ ସେଥିପାଇଁକି ପ୍ରସ୍ତୁତି ଚାଲିଛି। ଏଇସବୁ ଆଇଟମ୍ ଆମର ହେଇଛି। ଆଇଟମ୍ ହେଇସାରିବା ପରେ ମୁଁ ଆସି ଦେଖେ ତ ପୁଣି ବାପା ପୁଅଙ୍କ ପାଠ ପଢ଼ା ସରିଗଲାଣି ସେପଟେ କୁସ୍ତାକୁସ୍ତି ଚାଲିଛନ୍ତି ଦୁଇ ଜଣ ଭିତରେ। ତାଙ୍କର ମରାମରି ଦେଖିକି ମୋତେ ତ ଭୋକ କରୁଥାଏ କିନ୍ତୁ ପୂଜା ନ ସରିବା ଯାଏଁ ଆମେ ଏଇଠି କିଛି ଖାଇପାରିବୁ ନାହିଁ। ପୂଜା ସବୁ ପୂଜା ସରି ସାରିବ କାକବଳି ଦିଆଯିବ ତାପରେ ଯାଇକି ଆମର ଖାଦ୍ୟ ଯାହା ଖାଇବୁ। ତ ମୁଁ ସେଥିପାଇଁକି କାକବଳି ପାଇଁକି ମୁଁ ଦୀପ ରେଡ଼ି କରିଦେଲି। ବାପା ଆସିଲେ ମନ୍ଦିରରୁ ଦିଆହେବ ଉପରେ। ବାପା ଆସିଗଲେଣି ଯେହେତୁ ସେଥିପାଇଁ ଆମେ ରେଡ଼ି ହେଇଗଲୁଣୁ ରୋଷେଇ ବି ସରିବା ପାଖାପାଖି ହେଇଗଲାଣି। ମୋର ଏଠି ଦୀପ ରେଡ଼ି ତ ସମସ୍ତେ ଯିବୁ ଛାତ ଉପରକୁ ଏଇକ୍ଷା କ'ଣ ସବୁ ଚାଲିଛି ବୋଉ ତାଙ୍କର ବଢ଼ା ବଢ଼ି କରିଦେଲେ ଆମର ସବୁଯାକ ଏକାଠି ଯାହା ସବୁ ହେଇଥିଲା ସବୁ ଏକାଠି ଗୋଳା ଗୋଳି ହେଇଯାଇକି ତାକୁ ପଣସ ପତ୍ରରେ ବଢ଼ା ହୁଏ। ଦିଆଲା क्षमा करते आ खा ସବୁ ସରିଗଲା ପରେ ଏପଟେ ରନ୍ଧା ବଢ଼ା ହେଲା ଆମ ପାଇଁ ଖାଇବା। ଭୋକ ହେଲାଣି ଜୋରରେ ତ ମୁଁ ଆଗ ବାପା ଖାଇସାରିଲା ପରେ ମୁଁ ଏପଟେ ମୋ ପାଇଁ ବାଢ଼ି ଦେଲି ଆଗ ଖାଇବା ପାଇଁ। ଆଜି ସମସ୍ତେ କଦଳୀ ପତ୍ରରେ ଖାଇବେ। କଦଳୀ ପତ୍ରରେ ଖାଇବା ଟିକେ ଅଲଗା ଭଲ ଲାଗେ କଦଳୀ ପତ୍ରରେ ଖାଇଲେ ଖାସ୍ କରି ଅରୁଆ ଅନ୍ନ। ତ ଆମର ଏଠି ଯାହା ଯାହା ହେଇଥିଲା ମୁଁ ସେଇଟା ସବୁଯାକ କଦଳୀ ପତ୍ରରେ ବାଢ଼ିଦେଲି। ଆଉ ଯେହେତୁ ସେ ବାପ ପୁଅ ସକାଳେ ଖାଇଦେଲେ ତାଙ୍କୁ ଭୋକ ନାହିଁ ତ ମୁଁ ଆଗ ବସିକି ଖାଇଦେଲି। ଖାଇ ପିଇକି ଆମେ ଟିକେ ଶୋଇ ଯାଇଥିଲୁ ପୁରା ନିଘୋଡ଼ ନିଦରେ ଶୋଇକି ଉଠିକି ମୁଁ ଟିକେ ମୋର ଲୁଗାପଟା ଥିଲା ସବୁଯାକ ଭଙ୍ଗା ଭଙ୍ଗି କରିକି କାମ ଥିଲା ସନ୍ଧ୍ୟା ବି ଦେଇ ସାରିଥିଲି। ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଟିକେ ବାହାରିଲୁ ଏଠି ମାର୍କେଟ ଯିବୁ ବୋଲି ଟିକେ କାମ ଅଛି। ଏଠି ବାପ ପୁଅ ଦେଖନ୍ତୁ ସେ ତାଙ୍କର ଗେମ୍ରେ ଖେଳରେ ବ୍ୟସ୍ତ ପୁଅ ରେକର୍ଡ଼ିଂ କରି ଚାଲିଛି। ତ ଆମେ ଟିକେ ଯିବୁ ଏଠି ମାର୍କେଟ ସେଥିପାଇଁ ମୁଁ ଏଇ ପାଖରେ ଯିବି କାମ ଅଛି ଟିକେ ପୁଅର କପିସ୍ କେତେଟା କିଣିବାର ଅଛି ତାପରେ ସେ କ'ଣ ଖେଳେ ନା କିଣିବ କହୁଛି ସେଥିପାଇଁକି ଆମେ ବାହାରିଲୁ ବାଇ ସ୍କୁଟିରେ ଆମେ 2-3 ଜଣ ଯାକ ବାହାରିକି ଗଲୁ ତ ସେ ଫାଷ୍ଟ ଆଗ ଚଏସ୍ରେ ତା'ର ଖେଳେ ନାହିଁ ଖୋଜିବ ମୁଁ ଜାଣିଛି ଏଇଟା ତ ମୁଁ ସେଥିପାଇଁକି ତାରକୁ ଛାଡ଼ିଦେଲି ସେ ଖେଳେ ନା ତା'ର ଖୋଜିବାରେ କେଉଁଟା ନେବ ସେ ଭାରି କନଫ୍ୟୁଜ୍ ଛୁଆ କେଉଁଟା ଧରିବ ବୋଲେ ତାକୁ ସବୁ ପସନ୍ଦ ମାନେ ଖେଳନା ଦୋକାନ ଛାଡ଼ିଦେବ ତ ସେ କହିବ ସବୁ ନେଇକି ପଳାନ୍ତି କି ଘରକୁ। ତ ସେ ଯେତେ ବଡ଼ ଗାଡ଼ି ଧରିଥିଲା ସେ ସେତିକି ଟଙ୍କାର ଗାଡ଼ି ଅଧିକ ରେଟ୍ର ତ ମୋ ପୁଅ ଗୋଟାଏ ଦିନ ତାକୁ ଖାଇଯିବ
ସେଥିପାଇଁ ମୁଁ ଯାକୁ ଯେତେ କମ୍ ରେଟ୍ର ଖୋଜୁଥିଲି। ଦେଖନ୍ତୁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଇଏ ମନା କଲେ ନେବାକୁ। ବହୁତ ସୁନ୍ଦର ହେଇଛନ୍ତି, କ୍ୟୁଟ୍ କ୍ୟୁଟ୍ ପୁରା। ତ ଗୋଟେ ନେଇଥିଲା, ତାକୁ ଡିଫେକ୍ଟିଭ୍ ହେଲା, ପୁଣି ଆଉ ଗୋଟେ ଚେଞ୍ଜ କରିକି ଆଉ ଗୋଟେ ନେଲା। ନେଇ ସାରିଲା ପରେ ତା'ର ଗୋଟେ ଯାହା ଚଏସ୍ ହେଲା ତ ନେଇଗଲୁ। ସେଇଥିରୁ ନେଇ ସାରିଲା ପରେ ଆମେ ପୁଣି ବାହାରିଲୁ ଟିକେ ହୋମ୍ସଅପ୍, ଯେଉଁଠି ତା ପାଇଁ ବିସ୍କୁଟ୍ ନେବାର ଥିଲା। ହୋମ୍ସଅପ୍ ବାହାରିକି ଆସିକି ପୁଣି ବିସ୍କୁଟ୍ ପାଇଁକି ଦେଖୁଛା କଲେ କେଉଁ ବିସ୍କୁଟ୍ ନେବ। ଜଲ୍ଦି ଦେଶର ଜଲ୍ଦି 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 ଜଲ୍ଦି। ଏଠି ବିସ୍କୁଟ୍ କେକ୍ ସବୁ ନେଇ ସାରିଲା ପରେ ଆମେ ବିଲିଂ କରିଦେଲୁ। ତାପରେ ଗଲି ଟିକେ ମୁଁ ମେଡ଼ିସିନ୍ ଷ୍ଟୋର୍, ଯେଉଁଟା ମୋର ଟିକେ କ'ଣ କୁଣ୍ଡେଇ ହେଉଛି ମୋ ଗାଲ ପାଖରେ, ଯେଉଁଟା ଫଳି ଯାଉଛି, ତା ପାଇଁ ଟିକେ ମେଡ଼ିସିନ୍ ନେଲି। ବାସ୍ ସେତିକି ଆଜିର ମାର୍କେଟ ବୁଲା ଆମର ସରିଗଲା। ଆମେ ଘରୁ ଫେରିଲୁ। ଘରକୁ ଫେରିକି ବାପ ପୁଅ ଆଗ ତାଙ୍କର ଲାଗି ପଡ଼ିଲେ, ତାଙ୍କର ଯେଉଁ ଖେଳନା ଆସିଥିଲା ସେ ଚାଲୁଛି କି ନାହିଁ। ତ ଫାଇନାଲି ସେ ଚାଲିଲା। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଗୋଟାଏ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ଥ୍ୟାଙ୍କ ୟୁ ଫର୍ ୱାଚିଂ।